ଅଥବା କୌଣସି ପରିସ୍ଥିତିରେ ବିଚଳିତ ହୁଅନ୍ତୁ ନାହିଁ। ଜୀବନର କେତେକ ସମୟରେ ବଡ଼ କଠିନ ପରିସ୍ଥିତି ମଧ୍ୟ ଆସିଥାଏ। ତାହାର ଆଘାତ ଅସହ୍ୟ ହେବା କାରଣରୁ ମନୁଷ୍ୟ ବ୍ୟାକୁଳ ହୋଇଥାଏ ଏବଂ ନିଜ ବିବସ୍ଥା ଉପରେ ଦୁଃଖ ପ୍ରକାଶ କରିଥାଏ। ପ୍ରିୟ ଓ ଅପ୍ରିୟ ଘଟଣା ତ ନିଶ୍ଚୟ ଆସିବ ଏବଂ ଆସୁଥିବ ମଧ୍ୟ। ଏପରି ସମୟରେ ଆମକୁ ବିବେକ ଦ୍ୱାରା କାମ କରିବାକୁ ହେବ। ଜ୍ଞାନର ଆଧାରରେ ହିଁ ଆମେ ସେହି ଅପ୍ରିୟ ଘଟଣାର ଦୁଃଖଦ ପରିମାଣରୁ ରକ୍ଷା ପାଇପାରିବା। ଈଶ୍ୱରଙ୍କ ଦୟାଳୁତା ଉପରେ ବିଶ୍ୱାସ ରଖିବା ଏହି ଅବସରରେ ତାହା ବହୁତ ଉପଯୋଗୀ ହୋଇଥାଏ। ଆମର ଜ୍ଞାନ ବହୁତ ଅଳ୍ପ, ଏଥିପାଇଁ ଆମେ ପ୍ରଭୁଙ୍କର କାର୍ଯ୍ୟବିଧିର ରହସ୍ୟ ଜାଣିପାରୁନାହୁଁ। ଯେଉଁ ଘଟଣା ଆମେ ଅପ୍ରିୟ ଭାବୁଛୁ ଯଥାର୍ଥରେ ତାହା ଆମ କଲ୍ୟାଣ ପାଇଁ ହୋଇଥାଏ। ଆମେ ଆମର ସ୍ଥୂଳ ଓ ଅସମ୍ପୂର୍ଣ୍ଣ ଜ୍ଞାନର ଆଧାରର ପରିସ୍ଥିତି ଅସଲି କାରଣରୁ ଜାଣିପାରୁନାହୁଁ। ତଥାପି ସେଥିରୁ ଆମର କିଛି ନା କିଛି ହିତ ଅବଶ୍ୟ ଲୁଚିଥିବ। ଆମେ ସେସବୁକୁ ବୁଝିପାରୁନାହୁଁ। କଷ୍ଟ ସମୟରେ ଆମକୁ ଈଶ୍ୱରଙ୍କ ନ୍ୟାୟପରାୟଣତା ଓ ଦୟାଳୁତା ଉପରେ ଦୃଢ଼ ବିଶ୍ୱାସ ରଖିବା ଉଚିତ। ଏହା ଦ୍ୱାରା ଆମର ଉଦ୍ବିଗ୍ନତା ଦୂର ହୋଇଥାଏ ଏବଂ ସେହି ବିପତ୍ତି ରହିବା ଯାଏଁ ଧୈର୍ଯ୍ୟ ଧାରଣ କରି ରହି ହୁଏ। ଏପରି ସମୟରେ ସନ୍ତୋଷରେ ରହିବା ନିମନ୍ତେ ଶାସ୍ତ୍ର ଉପଦେଶ ଦେଇଛି। କର୍ତ୍ତବ୍ୟରେ ପ୍ରମାଦ ନ କରିବା, ଉପସ୍ଥିତ ପରିସ୍ଥିତିରେ ବିଚଳିତ ନ ହେବାକୁ ସନ୍ତୋଷ କୁହାଯାଏ। ସନ୍ତୋଷ ଆଧାରରେ କଠିନ ପ୍ରସଙ୍ଗର ଅର୍ଦ୍ଧେକ ଭାର ହାଲୁକା ହୋଇଯାଇଥାଏ। ଧନ୍ୟବାଦ। ଭାରତ ମାତା କି ଜୟ।